ଅଲେଖ ମହିମା। ଆଜି ବାବା ଲିପିର ବାର୍ଥଡେ ହେଲେ ବାର୍ଥଡେରେ ଆମେ ଜନ୍ମରୁ ଆଜିକୁ ଅପାର 24 ବର୍ଷ ହେଇଗଲାଣି। 24 ବର୍ଷ ଦେଖ ଏଠି 24 ମସିହା 24 ବର୍ଷରୁ ଲେଖା ହେଇଛି। 24 ବର୍ଷ ଚାଲୁଛି ଏବେ ଅପାଙ୍କର। ଏମିତି ଆଜି ହେଲା ହେଲେ 24 ଏଇ ହିସାବରେ ଏବେ ଏମିତି ଆମର ଜୀବନ ପରମାୟୁଟା ଗୋଟେ ସଳିତା ପରି ଜଳି ଜଳି ଯାଉଛି। ସେ ପାଇଁ ଗୋଟେ ମହେନ୍ଦ୍ର ବାବା ଜଣେ ଆମର ମହିମା ଧର୍ମର ସେ କହିଥିବା କେତେଟା କଥାକୁ ଏଠି ଆମେ ଟିକେ ମନେ ପକାଇବା। ବାବା ପରମାୟୁ ସଳିତା ପରି ବା ନଦୀ ସ୍ରୋତ ପରି ବହି ଯାଉଛି। ଆଉ ଦିନଟା ପରମାୟୁ ସହିତ ସମାନ ବା ସଳିତା ସମାନ ପରି କିମ୍ବା ନଦୀ ସ୍ରୋତ ପରି ସେମିତି କେମିତି ଦେଖନ୍ତୁ ନିଜର ଜୀବକୁ ଉଦ୍ଦେଶ୍ୟରେ ଏଠି ବାବାଜୀ ଲେଖିଥିଲେ କ'ଣ ମହେନ୍ଦ୍ର ବାବା। ହେ ପଥିକ କିଏ ତୁମେ ଆସିଅଛ କାହିଁ, ନୀରବେ ବସିଛ କାହା କଥା ଶୁଣ ନାହିଁ। ପରକୁ ଅନାଇ କିମ୍ପା ବସିଛ ବାଟରେ, ହେ ପଥିକ ନ ଯିବେ କେ ତୋର ସହିତରେ। ତାପରେ ଆୟୁଷ କେମିତି ସରି ସରି ଯାଉଛି ସେ କଥାକୁ ବାବା ଆଜ୍ଞା ଲେଖିଥିଲେ କ'ଣ। ସରିତ ସାଗର ରାଜା ପ୍ରଜା ବନଗିରି, ସକଳ ପଦାର୍ଥ କାଳ ଯାଏ ଗ୍ରାସ କରି। ତା ପୂର୍ବରୁ ଆଉ ଗୋଟେ ପଦ ଲେଖିଥିଲେ ଆମର ସାଧୁ ମହାତ୍ମା। ସେ ହେଉଛି ସମୟ ହୁଏ ଅତୀତ ନଦୀ ସ୍ରୋତ ପରି, ତା ସହିତ ପରମାୟୁ ଯାଏ ସରି ସରି। ସରିତ ସାଗର ରାଜା ପ୍ରଜା ବନଗିରି, ସକଳ ପଦାର୍ଥ କାଳ ଯାଏ ଗ୍ରାସ କରି। ତାପରେ ଆହୁରି କହିଛନ୍ତି, ତା ନିକଟେ ନାହିଁ କେହି ବଡ଼ ସାନ ଜନ, ମହେନ୍ଦ୍ର ଭାରତୀ ସର୍ବେ କାଳର ଭଜନ। ତେଣୁ ଯେତେ ଆମେ ପ୍ରାଣୀ ବା ଉଦ୍ଭିଦ ଯେତେ ଆମେ ଜନ୍ମ ହେଉଛୁ ପୃଥିବୀରେ, ଆମର ସମସ୍ତଙ୍କର ପରମାୟୁ ନିର୍ଦ୍ଦିଷ୍ଟ ହୋଇଥାଏ ଏବଂ ସମୟ ଅନୁସାରେ ଆମର ପରମାୟୁ ସରିଥାଏ, ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଜନ୍ମଦିନ ପାଳନ କରୁଛୁ। ଆମର ଯାହା ହଉ ଗୋଟେ ଖୁସିର କଥା, ପୃଥିବୀରେ ଆମେ ବଞ୍ଚିବାକୁ ଆମର ଅଛି ଯଥେଷ୍ଟ। ଅପାଙ୍କର ତ ଆହୁରି ଏବେ ମାତ୍ର 3 ଭାଗ ଅଛି, ଭାଗେ ସରିଲା ନେଇକି ମନୁଷ୍ୟର ଯେତିକି ଆୟୁଷ ଅପାଙ୍କର ଭାଗେ ମାତ୍ର ସରିଛି, ଗଲେ 25%, ଆହୁରି 75% ଅଛି ନା। ସେ ପାଇଁ ସେ ଆଶା କରି ତାଙ୍କର ସୁସ୍ଥ ଜୀବନ କେମିତି ସୁସ୍ଥ କାମନା କରିବା। ଆମେ ସମସ୍ତେ ମଧ୍ୟ ଅଲେଖ ମହିମାଙ୍କୁ ପ୍ରାର୍ଥନା କରିବା। ହଉ ଏତିକି ଅଲେଖ ମହିମା ଡାକିଦିଅ। ଆଉ ସଦ୍ବୁଦ୍ଧି ସଦ୍ଜ୍ଞାନ ସମସ୍ତଙ୍କୁ ପ୍ରାପ୍ତ ହଉ ଘରେ। ଆଉ ଆଗାମୀ ଦିନ ଗୁଡ଼ାକ ଭଲରେ କଟିଯାଉ। ହଉ ରଖିବା ଆଉ ଥରେ। ମାନେ ମୋ ବାବା କିଛି ଏମିତି କହିଲେ ଜନ୍ମଦିନକୁ ନେଇକି। ବାବା ଆମର ଆୟୁଷକୁ ନଦୀର ସ୍ରୋତ ସହିତ ତୁଳନା କରିଛନ୍ତି। ନଦୀର ସ୍ରୋତ ଯେମିତି ବହି ବହିଯାଏ, ସେମିତି ହିଁ ଆମ ଆୟୁଷ ମଧ୍ୟ ସରି ସରିକି ଯାଏ। ଆଉ ବାବା ଆୟୁଷକୁ କେକ୍ରେ ଲାଗିଥିବା କ୍ୟାଣ୍ଡେଲ୍ ସହିତ ବି ତୁଳନା କରିଛନ୍ତି। କେକ୍ରେ ଲାଗିଥିବା କ୍ୟାଣ୍ଡେଲ୍ ଯେମିତି ଜଳି ଜଳିକି ଦିନେ ଲିଭିଯାଏ, ସେମିତି ହିଁ ଆମର ଜୀବନ ଦୀପ ବି ଦିନେ ଲିଭିଯିବ। ତ ସେଥିରେ ଦୁଃଖ କରିବାର କିଛି ବି ନାହିଁ। ଯେତେ ଦିନ ପାଇଁ ବି ଆମେ ଦୁନିଆରେ ଆସିଛୁ, ହସ ଖୁସିରେ ରହିକି ସମସ୍ତଙ୍କ ସହିତ ମିଳିମିଶି ରହିକି ଜୀବନ କାଟିଦେବା।